ତମେ ମତେ ଉପଦ ଦବା ନାଇଁ ସାଗର ମୁଁ ତ ତମେ ମତେ ଠିକ ବୁଝ ଶିଖେଇବ ସାଗର ମୋର ଭୁଲ ହେଇଛି ମୁଁ ଆଉ କିଛି କମି ତମେ ରାଗନି ସାଗର ମତେ ଉପଦ ତମେ ସାଗର ମୁଁ ତ ସାଗର ତମେ ମତେ ଠିକ ବୁଝ ଶିଖେଇବ ମୋର ଭୁଲ ହେଇଛି ସାଗର ସାଗର ବାବୁ ଆପଣ ଗୀତାକୁ ମାରୁଛନ୍ତି କାହିଁକି? ଭଉଣୀ କହିଦିଅ ମତେ ଉପଦ ବଙ୍କୁଳ ଏଇଟା ମାରୁ ମାରୁ ମାରିଦେବି ଉପଦେଶ ଏମିତି କି ଉପଦେଶ ଦେଲା ଯେ ତା ପାଇଁ ଏତେ ମାଡ଼? ତାଙ୍କ ସନ୍ଦେହ ମୁଚରେ ହେଇପାରୁନି ତ ସେଇଥିପାଇଁ ମାଡ଼ର ବର୍ଷା ଭାଇ ସନ୍ଦେହ କାହାକୁ ନେଇକି ସନ୍ଦେହ? ମୋର ସେ ଗାଁ ଟଙ୍କା ମୋହନକୁ ନେଇ ସନ୍ଦେହ କାହାକୁ ନେଇ ସନ୍ଦେହ ସାଗର ବାବୁ ଭାବୁଛ ମୁଁ ଜାଣିପାରିବି କିଛି ଜାଣିପାରିବି ୟା ସହ ତାର କିଛି ସମ୍ପର୍କ ନାହିଁ ୟା ପାଇଁ ଯେ ପରର ଛେଳି ଚୋରି କଲା କଣ ପାଇଁ ଚୋରି କଲା ତା ସହିତ ଯଦି ମୋ ଭଉଣୀର ସମ୍ପର୍କ ଥାନ୍ତା ତାହେଲେ ମୋ ଭଉଣୀ ଆପଣଙ୍କୁ ବାହା ପାଇଁ କାହିଁକି ରାଜି ହେଇଥାନ୍ତା? ଜମିଦାର କାଳି ଶଙ୍କର ତମ ଭଉଣୀକୁ ବୋହୁ କରିବାକୁ ରାଜି ନବାରୁ ତମ ଭଉଣୀ ଗୀତା ମତେ ବାହା ହବାକୁ ରାଜି ହେଇଗଲା ବାପ ସିନା ରାଜି ନଥିଲା ହେଲେ ପୁଅ ତ ରାଜି ଥିଲା ଯୁକ୍ତି କରି ମତେ ଟେନସନ ଦିଅନି ସାଗର ବାବୁ ମୋହନ ଭାଇ ଭଗବାନଙ୍କ ପରି ମଣିଷ ଗୀତାଟା ସେଦିନ ଆତ୍ମହତ୍ୟା କରିବାକୁ ବାହାରିଥିଲା ତାକୁ ବଞ୍ଚେଇବା ପାଇଁ ଗାଁ ପିଲାଙ୍କ ସହିତ ମିଶି ସେ ଛେଳି ଚୋରି କରିବା ପାଇଁ ବାଧ୍ୟ ହୋଇଥିଲେ ସେଭଳି ଜଣେ ଭଗବାନ ଭଳି ଲୋକକୁ ସନ୍ଦେହ କରି ଆପଣଙ୍କ ସଂସାରକୁ ନଷ୍ଟ କରନ୍ତୁନି ସାଗର ବାବୁ ମୋ ସଂସାର ତ ନଷ୍ଟ ହେଇ ସାରିଛି ନିଜ ସ୍ତ୍ରୀକୁ ଭଲ ପାଅ ଦେଖିବ ସବୁ ଠିକ ହେଇଯିବ କିଛି ହବନି କିଛି ହବନି କିଛି ହବନି ମୁଁ ଗୋଟେ ପରିଚୟହୀନ ଯାଯାବର ନା କା ଛାତି ତଳର ସନ୍ତକ ନା ମୁଖ ଆଖି ତଳର ଲୋତକ ନା କୋ ମନ୍ଦିରର ଦୀପାଳି ନା କୋ ବଗିଚାର ସେଫାଳି ସମସ୍ତେ ସମସ୍ତେ ମୋତେ ଏଠି ପ୍ରତ୍ୟାଖ୍ୟାନ କରି ଚାଲିଛନ୍ତି ବାପା ମା ଆତ୍ମୀୟ ସ୍ୱଜନ ସମସ୍ତେ ମୋତେ ଅପମାନ ଦେଇ ଚାଲିଛନ୍ତି ଆଉ ଭାଗ୍ୟ ବଳରେ ମିଳିଥିବା ସ୍ତ୍ରୀ ଠିକ ଜାଣିଛି ପ୍ରତ୍ୟାଖ୍ୟାନର ପ୍ରତିଶୋଧକ ଅଛି କିନ୍ତୁ ଅପମାନର କୌଣସି ଉପଶମ ନାହିଁ ତ ଭଉଣୀ ମଧ୍ୟ ଅପମାନ ଉପଶମ ଜୀବନ ସାରା ନାହିଁ ଯୋଉ ଅଗ୍ନି ଭସ୍ମ କରେନି ଓ ତ ଅନେକ ଦାହ କରୁଥାଏ ଯୋଉ ବ୍ୟାଧି ମୃତ୍ୟୁ ଦିଏ ନା ଓ ତ ଦଉଥାଏ ଅନେକ ଯନ୍ତ୍ରଣା ଆଉ ଯୋଉ ଅପୂର୍ଣ୍ଣ ପ୍ରେମ ସୃଷ୍ଟି କରନି ପ୍ରଳୟର ଭୂମିକା ନେଇଥାଏ ସେଇ ଅଗ୍ନି ସେଇ ବ୍ୟାଧି ସେ ଅପୂର୍ଣ୍ଣ ପ୍ରେମରେ କ୍ଷତ ବିକ୍ଷତ ମୁଁ ଗୋଟା ପରାଜିତ ମଣିଷ ମୁଁ ଆଉ ପରାଜିତ ମଣିଷ ଭାଗ୍ୟ ଆକାଶରେ କଳା ହାଣ୍ଡିଆ ମେଘ ଘୁଟି ଗଲାଣି ଏ ଗୋଟା ଭୟଙ୍କର କାଳ ବୈଶାଖୀ